नमस्कार। नुआ सखळरे सबु चासी भाई भणी मानंकु अन्नदातार एक नूतन अध्याय को मु इतिस्मृति स्वागत करूछि। धान फसल रे देखा जाउथिबा पोक मानंक मथियरु प्राय 15 प्रकार रो पोक विशेष क्षति करिथांति। कीट आक्रमण जोगु वर्षा दिनिया धान रे शतकड़ा 25 भाग और डाळुआ धान रे शतकड़ा 30 भाग अमल कमी जाए। उपयुक्त कीट नियंत्रण व्यवस्था करी धान फसल को कीट आक्रमण रु रक्षा करा जाय परिबो। एहिपरि एक पोक हिला लेडा पोक। ए पोक धान फसल रे जुलाई रु सेप्टेम्बर मास मध्य रे बहुल परिमाण रे देखा जाए। ए विषय रे कीटत्वविद डॉक्टर अवनी मिश्र कोन परामर्श देछंती आसंतु जानिबा। जो पोक की धान फसल क्षतिकारक एगुड़िक तली घेरा को भी क्षति करती आ बुणा धान रे मैक्सिमम क्षति करती। एगुड़िकर जीवन चक्र एमाने प्राय सुक अवस्था रे मैक्सिमम क्षति करती। तेणु एटा 30 दिन प्राय रुहे। सुक अवस्था रे या साधारणतः गछ को बेसी क्षति करे। गछ क्षति करे कौन गछर पत्र सह खाई जाए। जंगल रे प्राय रहंती। जंगल रु वर्षा समय रे चली आसंती। चली आसिकी से माने कौन करंती हिड़ बा जोटी घास थाए घास को कौलिया घास को खाई बंची थांती। तापरे धान चाष आरंभ हो गले तली घेरा पड़े बा बुणा फसल हेले धानर कौल पत्र गुड़िक खाई रंडा कर दियंती ओ फसल क्षति घटी थांती। एगुड़िक जमीर हिड़ तले थिबा घास ओ घास भितर जो हिड़ रे जो विभिन्न गात थाए से गात भितर पशिकी रुहंती। एहा सेइठु बाहरिकी खरा समय रे बाहरती नाही। एमानंकर रात्रि चर एमाने राति रे कौन करंती पूरा फसल खाइकरी ए हिड़ से हिड़ को से हिड़ से हिड़ को डेई नहीं डेई नहीं फसल सरीगला परे पत्र सरीगला परे डेई नहीं खाई दे जाती। एमाने बहुत जोर रे खाती। बहुत संख्या रे आमर एठी मु हेई देखुची एमाने तली घेरा रे वर्तमान अछंती विभिन्न जगह रे बुणा धान रे भी रहिछंती। ई कोउ समय रे आसे एटा जानिबा मुख्यतः आमर जो परिवेश पाग अनुकूल को केमती हुए कौन वर्षा हबो पुणी खरा हबो पुणी खरा हबो पुणी वर्षा हबो एई भिया जदि कंटिन्यूअस अंतर रे चालिबो वर्षा खरा ताहाले ये पोको बहुल भाव रे देखा जांदे। ति पाग जदि हेला ताहाले देखिबे जे एई माने लेडा पोकर प्रादुर्भाव निश्चित आसिबो। कंटिन्यूअस छेचा वर्षा जदि 5-7 दिन हेइगला ताहाले ये पोको रहिबेनि भासिकी चालजिबे। मुख्यतः एमाने जोउठी लागिबे प्रथमे ताकू जदि कंट्रोल कर दिया जाए बा दमन कर दिया जाए ताहले से जगार अन्य जगह जापरिवे ना मैं मरीजे यार प्रतिकार समन्वित परिचालना करवा। प्रथम कथा हिड़ कति करवा कथा। हिड़ कति कले बहुत पोक ये कमी जाए। हिड़ कति करी हिड़ को काटी सफा रखिले ये पोक प्राय आसे ना कहीं घास खाती। हिड़ ऊपर घास को बेसी खाते तेना हिड़ कति करदे आम घास ना ये पोक आसबे नहीं। तापरे हिड़ उपर औषध पकेया को आमको सुविधा हाँ डस्टिंग क्लोरोपाइरपस 5% डस्ट हिड़ उपर पड़िबो। एमानंकर ये होची गोटे प्रणाली। द्वितीय रे हिड़टा काटिकिरी हिड़ पाखेरे जदि काठी कुटा आमे संग्रह करी ताकू जदि जाली परिबा तार पूर्णांग पोक कौन करिबो सेठी आसिकिरी नियारे पड़िकी मरी जाए ताहा द्वारा भी किसी दमन हम। तापरे आमर रासायनिक दमन अच्छी। रासायनिक दमन साधारणतः आमर ट्राइएजोपस क्लोरोपाइरपस 20EC डाइक्लोभस वर्तमान जो स्टेज रे पोक अच्छा से आम साधारणतः क्लोरोपाइरपस 2 ml रेकमेंड करू किंतु से स्टेज रे वर्तमान 5 ml पर लिटर आमको दौ। तापरे डाइक्लोभस 1.5 ml टू 2 ml पर लिटर पानी रे मिसे स्प्रे करिया पड़ो। आ जो जगार तलीघेरा तलीघेरा चारिपटे आपण भलकरी हिड़ काटी कति करी तापरे क्लोरोपाइरपस 5% डस्ट पकेला भितरे आपण जेकोसी क्लोरोपाइरपस बा मिथाइल पाराथियन डस्ट भी पकेला तापरे भितरे आपण स्प्रे करी औषध स्प्रे करी ताको दमन कर। लेडा पोक आम कहूँ जदि लेडा पोक गोटे जमीन पानीर सुविधा अच्छी पूरा जमी को पानी बांधी देले ताले से पोक दमन हबो कारण पानी भितर पशिगले से आ पहरिक जाई परिबेनि सेठी मरिबे। आ द्वितीय कथा जदि लेडा पोक संपूर्ण रूपे गोटे जमी के खाई गला ताहाले जदि पानी रो सुविधा से जमी रे अछि पूरा माने उच्चा जमी नुह मझियाली जमी ताहाले ता देह रे
ଲେଡ଼ାପୋକର ପୋଜିସନ୍ ଦେଖିକି ଯଦି ସେ କମ୍ କମିଗଲାଣି, ପ୍ରାୟ ଗୋଟେ ଫେଜ୍ରେ ଆସିଲା ପରେ ସେକେଣ୍ଡ ଫେଜ୍ ଆସିବାକୁ ତାଙ୍କୁ ଟିକିଏ ଡେରି ଲାଗିବ, 7 ଦିନ 8 ଦିନ ସମୟ ଲାଗିବ। ସେତିକିବେଳେ ଆପଣ ଯଦି ସାର ଟିକିଏ ମାରି ତାକୁ ସେ ଗଛକୁ ଇଏ କରିଦେବେ, ତାହେଲେ ସେ ଯେଉଁ ଗଛ ଖାଇଥିବେ ସେ ଗଛ ପୁଣି ହେଇଯିବ, ଆଉ ଭଲ କ୍ରପ୍ ବି ହେବ। ଏଥିରେ ବ୍ୟସ୍ତ ଚାଷୀମାନେ ବ୍ୟସ୍ତ ହେବାର ନାହିଁ। ଦର୍ଶକ ବନ୍ଧୁ, ଫଳ ଚାଷ ଏବେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି। ତେଣୁ ଏହି ମାସଗୁଡ଼ିକରେ ଚାଷୀମାନେ ସେମାନଙ୍କର ଜମିରେ ନୂତନ ବଗିଚା ଆରମ୍ଭ କରିଥାନ୍ତି। ଚାଷୀ ଭାଇମାନେ ବହୁତ ପରିଶ୍ରମ କରି ଫଳ ନର୍ସରୀ ଚାରା ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଏହି ସମୟ ଯେଉଁ ଚାଷୀମାନେ ଫଳ ନର୍ସରୀ ପ୍ରସ୍ତୁତ କରିଛନ୍ତି ତାହା ବିକ୍ରି ଅବସ୍ଥାକୁ ଆସିଗଲାଣି। ଏହି ବର୍ଷା ଦିନେ ଫଳ ଚାରାଗୁଡ଼ିକରେ ବିଭିନ୍ନ ପ୍ରକାରର ରୋଗ ପୋକ ଆକ୍ରମଣ ଦେଖାଦେଇଥାଏ। ଏହି ରୋଗ ପୋକକୁ କିପରି ପରିଚାଳନା କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନ ପ୍ରାୟ ବର୍ଷା ଦିନ ହେଇଛି, ଯେଉଁମାନେ କଲିମି ସବୁ ହେଇଥିଲା ଆମ୍ବ ଚାରା ବର୍ତ୍ତମାନ ପ୍ରାୟ ବିକିବା ଅବସ୍ଥାରେ ଚାଷୀମାନେ। ତେଣୁ ଯେଉଁ ନର୍ସରୀରେ ଆମର ଯେଉଁ ବିଭିନ୍ନ ପ୍ରକାର ଆମ୍ବ ଚାରା କିମ୍ବା କାଜୁ ଚାରା ମଧ୍ୟ ରହିଛି, ତା'ର କେମିତି ଆମେ ବିଭିନ୍ନ ପ୍ରକାର ସବୁ ରୋଗ ପୋକ ସମସ୍ୟା ରହୁଛି ତାକୁ କେମିତି ସମାଧାନ କଲେ ଆମେ ଗୋଟେ ସୁସ୍ଥ ଚାରା ଆମେ ଇଏ କରିବା। ଆପଣମାନେ ଜାଣିଛନ୍ତି ଆମ୍ବ କାଜୁ ଦୁଇଟା ହେଉଛି ଗୋଟାଏ ଅର୍ଥକାରୀ ଫସଲ, ଯେଉଁଥିରେ କି ଆମେ ଚାଷୀମାନେ ସାଧାରଣତଃ ବିକିକିରି ତାଦୃହ କିଛି ପଇସା କିମ୍ବା ଯଦି ଆମେ ସୁସ୍ଥ ଚାରା ଯଦି ବଢ଼େଇ ପାରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର କାଜୁ ହେଉ କିମ୍ବା ଆମ୍ବ ହେଉ ଆମେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭଲ ଗଛ ପାଇପାରିବା ଏବଂ ତାଦୃହ ମଧ୍ୟ ଭଲ ଅମଳ ମଧ୍ୟ ମିଳିପାରିବ। ଯଦି ବର୍ତ୍ତମାନ ବର୍ଷା ଦିନ ହେଉଛି, ଯେଉଁ ଜାଗାରେ ଆପଣ ନର୍ସରୀରେ କରିଛନ୍ତି କଲିମି ରଖା ହେଇଛି ଗଛ କରି ଟାକୁଆରୁ ଆପଣ କଲିମି ଗଛ ଗ୍ରାଫ୍ଟିଂ କରିଛନ୍ତି, ତା ଦେହରେ ଯଦି ଦେଖିବେ ସେ ଜାଗାରେ ପାଣି କି ଜମିକି ରହୁଛି, ତେଣୁ ପ୍ରଥମେ ଜଳକୁ ଆମେ ନିଷ୍କାସନ କରିଦେବା ଏବଂ ପାଣି ଯେମିତି ଜମିବାକୁ ନଦେବା। ଉପରେ ଆମେ ସାଧାରଣତଃ ସେଡ଼୍ ନେଟ୍ ଯଦି ରଖିବା କିମ୍ବା ଯେଉଁ ଜାଗାରେ ଛାମୁଡ଼ିଆ କରିଦେବା, ବାଉଙ୍ଗା ପକାଇକିରି ନଡ଼ିଆ ବାଉଙ୍ଗା କିମ୍ବା କଦଳୀ ବାଉଙ୍ଗା ଏଗୁଡ଼ା ସବୁ ପକାଇକି ଯଦି ଆମେ ଛାମୁଡ଼ିଆ ବଗିଆ କରିଦେବା କିମ୍ବା ସେଣ୍ଡ ନେଟ୍ ଆଜିକାଲି ବଜାରରେ ଯେଉଁ ମିଳୁଛି ତାକୁ ମଧ୍ୟ ଯଦି ଟାଙ୍ଗିଦେବା, ତା ତଳେ ଯଦି ଆମେ ଗଛ ରଖିବା ଏବଂ ଠିକ୍ ଭାବରେ ଜଳ ନିଷ୍କାସନ କରିବା, ତେଣୁ ବହୁତ ପ୍ରକାର ରୋଗରୁ ଆମେ ଏ ଯେଉଁ କାଜୁ କିମ୍ବା ଆମ୍ବକୁ ରକ୍ଷା କରିପାରିବା। ତେଣୁ ସାଧାରଣତଃ ଆମର ଯଦି ବର୍ତ୍ତମାନ ନର୍ସରୀ ଷ୍ଟେଜ୍ରେ ଆମ୍ବକୁ କିମ୍ବା କାଜୁକୁ ଆମର ଗୋଟେ ଡ୍ୟାମ୍ପିଙ୍ଗ ଅପ୍ ହୁଏ ବା ଯେଉଁ ମୂଳ ସଡ଼ା ରୋଗ ବା ଯାହା ତା'ର ମୂଳ ପାଖରୁ ସେଇଟା ପଚିଯିବ ଗଛଟା ଏବଂ ଗଛଟା ମରିଯିବ। ତେଣୁ ଆମେ ଏତେ ପଇସା ଖର୍ଚ୍ଚ କରିକିରି ଚାଷୀମାନେ ପରିଶ୍ରମ କରିକିରି ଏତେ କଲିମି କରିଥିବେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ମୂଳ ପଚା ହୋଇଗଲା ତେଣୁ ସେ ବହୁତ କ୍ଷତି ସହିଥାନ୍ତି। ତେଣୁ ସେଇ ଯେଉଁ ଇଏ କରିବାକୁ ପ୍ରଥମେ ଯେମିତି କହିଲି ଭଲ ଭାବରେ ଜଳ ନିଷ୍କାସନ କରାଯାଉ ଏବଂ ଦ୍ୱିତୀୟରେ ଆମର ବୋଡ଼ୋ ମିକ୍ସଚର୍ ବୋଲି ଗୋଟେ ଅଛି ଯେଉଁଟାକି ଆମର ଆଗରୁ ଆମେ ବହୁତ ଥର ଡିସ୍କସନ୍ କରିଛେ ବୋଡ଼ୋ ମିକ୍ସଚର୍। ତେଣୁ ଏଇ ବୋଡ଼ୋ ମିକ୍ସଚର୍କୁ ମଧ୍ୟ ଆପଣ ଯଦି ଆମ୍ବ କିମ୍ବା କାଜୁ ଚାରାରେ ମଧ୍ୟ ପ୍ରୟୋଗ କରିବେ ତା ଦେହରେ ବିଭିନ୍ନ ପ୍ରକାର ରୋଗରୁ ଆପଣ ଏଇ ଚାରାକୁ ରକ୍ଷା କରିପାରିବେ। ତା'ର ଛଡ଼ା ବ୍ଲାଇଟକ୍ସ 50 ଆସୁଛି, କପର୍ ଅକ୍ସିକ୍ଲୋରାଇଡ଼୍ ଯେଉଁଟା ଆସୁଛି ମାର୍କେଟରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 3 ଗ୍ରାମ ହିସାବରେ ମିଶାଇକିରି ନର୍ସରୀର ଚାରାକୁ ଭଲ ଭାବରେ ଛିଞ୍ଚନ କରିବା ପତ୍ର ମୂଳକୁ, ତାହେଲେ ଏଇ ରୋଗରୁ ଆମେ ମୁକ୍ତ ପାଇପାରିବା। ତେଣୁ ଏଇଟା ହେଲା ଆମର ଗୋଟେ ଇଏସ୍ ମୁଖ୍ୟ ଜିନିଷ ହେଉଛି କାଜୁ ଆଉ ଇଏରେ। ଆହୁରି ମଧ୍ୟ ଯେଉଁ ଆମ୍ବ କ୍ଷେତ୍ରରେ କିମ୍ବା କାଜୁ କ୍ଷେତ୍ରରେ ପତ୍ରରେ ମଧ୍ୟ ପତ୍ର ସବୁ ପୋଡ଼ିଗଲା ପରି ହୋଇଯାଏ, ଯଦି ଆମେ ନର୍ସରୀରେ ଦେଖିବା ତ ଲିଫ୍ ସ୍ପଟ୍ ସବୁ ହୁଏ। ତେଣୁ ଏଇ ଯେଉଁ ଲିଫ୍ ସ୍ପଟ୍ ମଧ୍ୟ ଆମେ ଯଦି ସେଇ କପର୍ ଅକ୍ସିକ୍ଲୋରାଇଡ଼୍ ବା ବ୍ଲାଇଟକ୍ସ ପକାଇବା କିମ୍ବା କାର୍ବନଡିଜିମ୍ ମାନକୋଜେବ୍ ଯେଉଁ ରହିଲା ଆମର ମିଶ୍ରିତ ପିମ୍ପିନାଶକ କାର୍ବନଡିଜିମ୍ ଆଉ ମାନକୋଜେବ୍, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ତା ଦେହରେ ମଧ୍ୟ ସୁଫଳ ମିଳିଥାଏ। ପୋକ ହିସାବରେ ଦେଖିବା, ପୋକରେ ବିଭିନ୍ନ ପ୍ରକାର ସକିଂ ପେଷ୍ଟ ହୁଏ ଏବଂ ବିଭିନ୍ନ ପ୍ରକାର ଶୋଷକ ପୋକ ମଧ୍ୟ ହୁଅନ୍ତି ଯେଉଁଟାକି ଆମର କାଜୁ ଆଉ ଇଏ ଆମର ଯେଉଁ ଆମ୍ବ ଗଛକୁ ତା'ର ପତ୍ରକୁ ସବୁ ଖାଇଦିଅନ୍ତି। ମିଲିବକ୍ସ କେତେ ମଧ୍ୟରେ ମଧ୍ୟ ଦେଖାଯାଏ, ଦହିଆ ପୋକ ମଧ୍ୟ ବେଳେବେଳେ ଆକ୍ରାନ୍ତ କରେ ଇଏକୁ। ତେଣୁ ଏଇ ଯେଉଁ ମିଲିବକ୍ସ ରହିଲା, ବିଭିନ୍ନ ପ୍ରକାର ଶୋଷକ ପୋକ ରହିଲା, ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମେ ନର୍ସରୀ ଅବସ୍ଥାରେ ଆମେ ନିମ୍ବ ତେଲ ମଧ୍ୟ ସିଞ୍ଚନ କରିପାରିବା, ନହେଲେ ନାହିଁ ନିଜେ ଯଦି ନିମ୍ବ ତେଲ କରିବା 1 ଲିଟର ପାଣିରେ 5 ମିଲି ହିସାବରେ ତା ଦେହରେ ସର୍ଫ ସାମ୍ପୁ କିମ୍ବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା, ତାଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ନହେଲେ ନାହିଁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ବଜାରରେ କେମିକାଲ ମିଳୁଛି ତାକୁ ମଧ୍ୟ ଆମର ଟ୍ରାଇଜୋପସ୍ ହଉ 1 ଲିଟର ପାଣି 2 ml ହିସାବରେ। ଦର୍ଶକ ବନ୍ଧୁ,
ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ। ତା ଛଡ଼ା ଖାଲି ଫୁଲ ଚାଷ କରିଦେଲେ ତ ହେବନି, ପାଖରେ ଗୋଟିଏ ଫୁଲ ବଜାରଟିଏ ଦରକାର। ଆଉ ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଦରକାର। ଯେତେ ଗୁଡ଼ିକ ଫୁଲ ଅଛି ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି ସେମାନେ କେଉଁ କିସମ ଉପଯୋଗୀ ଓ ତା'ର ଉନ୍ନତ ଚାରା ଉତ୍ପାଦନ କୌଶଳ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ। ଆମେ ସାଧାରଣତଃ ଫୁଲ ଚାଷ ଭିତରେ ମେରିଗୋଲ୍ଡ ସେହି ଚାଷରୁ ବହୁତ ଲାଭ, ଏବଂ ଏପରିକି ଦୈନିକ ଖର୍ଚ୍ଚରୁ ଆମେ ଚାଷୀମାନେ ମେଣ୍ଟାଇ ପାରିବା। ଏହି ଚାଷ କରିବା ପୂର୍ବରୁ ଆମେ ଆର ଚାରା ପ୍ରସ୍ତୁତି ଏବଂ ଆର ଯେଉଁ କଟିଂସ୍ ରହିଛି ତା ବିଷୟରେ ଆମର ନିହାତି ଜାଣିବା ଦରକାର। ସାଧାରଣତଃ ଏଇ ମକମଲ୍ଲି ଗଛ ଆମେ ଖରାଟିଆ ଏବଂ ଶୀତଦିନିଆ ବର୍ଷାଦିନିଆ ଏପରିକି ବର୍ଷ ସାରା ବି ଆମେ ଚାଷ କରିଥାଉ। ଚାଷୀମାନେ ସାଧାରଣତଃ ଏହି ଚାରାଗୁଡ଼ିକ ସରକାରୀ ଦପ୍ତରରୁ ଗ୍ରହଣ କରିଥାନ୍ତି। ସାଧାରଣତଃ ଚାଷୀମାନେ ନିଜେ ବି ସେମାନେ ରେଜ୍ କରିପାରିବେ। ସାଧାରଣତଃ ଶୀତ ଦିନରେ ଆମେ ଯଦି କୌଣସି ମା ଗଛ ଯଦି ରଖିଥିବା ତାକୁ ଆମେ ପ୍ରତିବର୍ଷ ଆମେ ଶୀତଦିନେ ତାକୁ କଟିଂସ୍ ବା ଡାଳ କାଟିକିରି ଆମେ ଲଗାଇ ପାରିବା, ଯାହାକି ଗୋଟେ ଗଛରୁ ଆମେ ପ୍ରାୟ 20-30 ଡାଳ ବି ବାହାରିବ। ତାକୁ ଆମେ ଚାରା ଆମେ ପ୍ରସ୍ତୁତି କରି ଆମେ ଗଛ କରିପାରିବା। ଗେଣ୍ଡୁ ଚାଷ ଦୁଇ ପ୍ରକାର, ସାଧାରଣ ଭାବେ ଆମେ ଦୁଇ ପ୍ରକାର କହିବା। ସାଧାରଣତଃ ଗେଣ୍ଡୁ ଚାଷ ମଞ୍ଜିରୁ ବି ହୋଇଥାଏ ଏବଂ ଗଛର ଡାଳରୁ ହୋଇଥାଏ। ମଞ୍ଜିରୁ ଯେଉଁ ଚାଷ କରାଯାଏ ସେଇ ମଞ୍ଜିରୁ ଶୀଘ୍ର ଆମର ଚାରା ବାହାରିଥାଏ, ଏବଂ ସେ ଚାରା ପଟାଳି କରିବା ପାଇଁ ଆମେ ପ୍ରଥମେ ଗୋଟେ ପଟାଳି କରିବା 1-1.5 meter ବା 3-4 meter ଓସାର ଏବଂ 1.5 foot ଉଚ୍ଚାରେ ଆମେ ଗୋଟେ ପଟାଳି କରିବା। ଏହିପରି 5-10-12 ପଟାଳି କରିବା ଆମ ଅନୁସାରେ ମଞ୍ଜିଗୁଡ଼ିକ ଆମେ ଆଣିବା, ଗେଣ୍ଡୁ ମଞ୍ଜିଗୁଡ଼ିକ। ଏଇ ଯେଉଁ ପଟାଳି ତିଆରି କରିବା, ଏଇ ପଟାଳିର ପ୍ରଥମେ ଏଇ ଭର୍ମି କମ୍ପୋଷ୍ଟ ଜିଆ ଖତକୁ ଆମେ ଉନ୍ନତ ଭାବରେ ତାକୁ ମିଶାଇକରି ଆମେ ପଟାଳି ତିଆରି କରିବା। ଏଇ ପଟାଳିରେ ଫର୍ମାଲିନ୍ ଆମେ ପକାଇ ତାକୁ ଆମେ ବିଶୋଧନ କରିବା, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିକୁ କାପ୍ଟାନ୍ ବା ଥିରାମ ଦେଇ ଆମେ ତାକୁ ବିଶୋଧନ କରିବା। ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ଛୋଟ ହୋଇଥିବାରୁ ସେଥିରେ ବାଲି ମିଶାଇ ଆମେ ଧାଡ଼ିକି ଧାଡ଼ି 5-6 centimeter ବ୍ୟବଧାନରେ ଆମେ ଯଦି ତାକୁ ପକାଇବା ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିରୁ ଗଜା ହୋଇ ତାପରେ ସେ ଚାରା ଉତ୍ପାଦନ ହୋଇଥାଏ। ଏବଂ ଏଇ ଚାରା ଉତ୍ପାଦନ ହେବା ପାଇଁ ପ୍ରଥମେ ଆମେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ, ଯାହା ଯେଉଁଟା ହାର୍ଡ଼ ସିଡ଼୍ କୋଟ୍, ତାକୁ ଘୋଡ଼େଇକି 2-3 ଦିନ ରଖିବାକୁ ପଡ଼ିବ। ହେବା ପରେ ଚେରଗୁଡ଼ିକ ଗଛଗୁଡ଼ିକ ବାହାରିଥାଏ, ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜ ପଟାଳିରେ ଆମେ ଲଗାଇବା, ଯାହାକି ଏଇଟା ଗଜା ହେଲା, ବର୍ତ୍ତମାନ ଚେର ହେଲା। ଚେର ହେବା ପରେ ଏଇଟାକୁ ନେଇ ଆମେ ଯଦି ଚାଷ କରିବା, ଚାଷ କଲା ପରେ ସେଥିରେ ମା ଗଛ ଆସିବ, ଏଇଟା ହେଲା ଛୁଆ ଗଛ ଆସିଲା। ବର୍ତ୍ତମାନ ମା ଗଛରେ ଆସିବ, ତା'ର ବ୍ୟବଧାନ ରହିବ 10-15 feet ଦୂରତାରେ ଆମର ଆସିବ, ଯାହାକି ଗଛର ଗ୍ରୋଥ୍ ହେବ। ଏଇ ଗଛ ବଢ଼ିବା ପରେ ଆମର ପ୍ରତ୍ୟେକ ଗଛରୁ ପୁଣି ଆଉ ଥରେ ତାକୁ କଟିଂସ୍ ଆମେ ବ୍ୟବହାର କରିବା। ଏପରିକି କଟିଂସ୍ଟାକୁ ଯଦି ଆମେ ବ୍ୟବହାର କରିବା ତେବେ ସେଇ କଟିଂସ୍କୁ ବି ଯଦି ଆମେ ଗଛ ଲଗାଇବା ତେବେ ସେଥିରୁ ବି ଗଛ ହୋଇଥାଏ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ ଯେ କଟିଂ କରିବା ପାଇଁ ଗୋଟିଏ ଡାଳରେ 3-4 ଗଛ ରହିବ, ଏବଂ ଏପରିକି ଗୋଟିଏ ଡାଳରେ ଯେଉଁ କଟିଂସ୍ କାଟିବା ପାଇଁ ପ୍ରଥମେ ଗୋଟିଏ ଡାଳଟି ଗୋଟେ ସାଇଡ଼୍ରୁ ଭଙ୍ଗାଯାଏ, ଏବଂ ଏଇ ଭଙ୍ଗାଯାଇ ସେଥିରୁ 3-4 ପତ୍ର ଥାଇ ତାକୁ ଗୋଟିଏ ଗୋଟିଏ ଗଛ ଲଗାଏ। ଏଇ ଗଛ ଲଗାଇବା ପାଇଁ ବୋଲିକି ଯଦି ପୁଣି ଆଉ ଥରେ ଚାରା କରିବା, ତାକୁ ଆଉ ଥରେ ପୁଣି ଗୋଟେ ପଟାଳି କରିବା, ବା ମାଟି ବା ବାଲି ମାଟି ଅଂଶ ଅଧିକା ବା ବାଲି ରଖି ତାକୁ ଆମେ ଗଜା କରିବା। ଗଜା କରିବା ପାଇଁ ହରମୋନ୍ ରହିଛି, ରୁଟେକ୍ସ ରହିଛି, ରୁଟେକ୍ସ ବା ସେରାଡେକ୍ସ ଏ ରହିଛି, ସେଇ ହରମୋନ୍ ଲଗାଇ ତାକୁ ଯଦି ଗଛ ଫୁଟିବା, 4-6 ପତ୍ର ଥାଇ ଯଦି ଗଛଟି ଫୁଟିବା ତେବେ ସେଥିରୁ ଚେର ହୋଇ ସେ ଗଛ ହେବ। ଦ୍ୱିତୀୟରେ ଯିବା ଆମର ଡାଳର ଯେଉଁ କଟା ଗଛ ଲଗା। ଏଇ ଯେଉଁ କଟା ଗଛ ଯେଉଁ ଶୀତ ଦିନ ଏବେ ଆସିବ, ଏଇ ଯେଉଁ ଶୀତ ଦିନେ ଆମର କଟା ଗଛ ଦିଆଯାଏ, ଏବେ ଶୀତ ଦିନେ ଆସିଲା, ବର୍ତ୍ତମାନ ଏବେ ଗଛ ଦିଆଯିବ। ମୁଁ ଏଠାରେ କହିଲି ଛାଡ଼ି ଆପଣଙ୍କର
ପ୍ରତି ଗୋଟେ ମାସ ଅନ୍ତରରେ ଆପଣ ଜର୍ମିନେସନ୍ କରିବେ। ବର୍ତ୍ତମାନ ଏବେ ସମୟ ଅଛି ଚାଷୀମାନେ ନଭେମ୍ବର ମାସରେ ଏବେ ଲଗାଇବେ, ଯାହାକି ଚାରା ପ୍ରସ୍ତୁତ ଯେଉଁ ଆଗରୁ କରିଥିବେ ବା କରିବେ ଏବେ ବି ଏଇ ନଭେମ୍ବର ମାସରେ ଲଗାଇଲେ ସେ ଡିସେମ୍ବର ଜାନୁଆରୀ ବେଳକୁ ତାଙ୍କର ଫୁଲ ଆସିଯିବ। ଏବଂ ଏହା ହେଉଛି ଆପଣଙ୍କର କଟା ଚେରା, କଟା କାଟିବାର ଚେର ଖାଇ କାଟିବାର ଡାଳକୁ ଯଦି ଆମେ ଲଗାଇବା ତେବେ ଏହା ହୋଇପାରେ। କଟା ଚେରରେ ଆମେ କ'ଣ କରିବା, ଯେପରି ଭାବରେ ଆମେ ମଞ୍ଜିରୁ ଗଛ ଲଗାଇଲେ ସେହିପରି ଯେଉଁ କୌଣସି ଗଛର ଆପଣଙ୍କର ସେଇ ଯେଉଁ କଲର୍ ଭେରାଇଟି ରହିଛି ଆପଣଙ୍କର ବର୍ତ୍ତମାନ ପିଙ୍କ ଆସିବ, ୟେଲୋଇସ୍ ପିଙ୍କ ଆସିବ, ଡିପ୍ ପିଙ୍କ ଆସିବ, ରେଡ୍ ପିଙ୍କ ଆସିବ, ଏହି ଗଛ ଗୁଡ଼ିକ ଲଗାଇ ପ୍ରତି ଗଛର ଆମେ ତାକୁ ନିୟନ୍ତ୍ରଣ କରିବା। ଉପରୁ ଚୋଳ ଗୁଡ଼ିକ କାଟି ଡାଳ କାଟିକି ମୁଁ ପ୍ରଥମ ଯେମିତି ବର୍ଷା ଦିନ ଯେଉଁ ମଞ୍ଜିରୁ ଗଛ ବାହାରିକି ଆମେ କାଟିଥିଲେ ଏଇଟାକୁ ବି ସେହିପରି କାଟି ଆମେ ମାଟି ପଟାଳି କରି ମାଟି ବାଲିର ପଟାଳି କରି ସେଥିରେ ଗଛ ଲଗାଇବା, ରୁଟେଜ୍ ଦେଇକି ଏହାର ବଂଶ ବିଧାର କରିବା। କିଛି ଗୋଟାଏ ଦେଢ଼ ଫୁଟ ହେବ ଗଛ ହେଲା ପରେ ଏହାକୁ ଆମେ ସଂଗ୍ରହ କରିବା, ସଂଗ୍ରହ କରି ଏହାକୁ ନେଇକି ଆମେ ଲଗାଇବା। ଅର୍ଥାତ୍ ଏଠାରେ କହିବା ଉଦ୍ଦେଶ୍ୟ ଯେ ଆମର ଏଇ ଯେଉଁ କାଟିବାର ଶୈଳୀକୁ ଆମେ ଯଦି ଠିକ୍ ରୂପେ ଅବଲମ୍ବନ କରିବା ତେବେ ଏହିପରି ଚାରା ପ୍ରସ୍ତୁତ କରି ଆମେ କଟିଙ୍ଗସ୍ରୁ ବା ବିହନ ମଞ୍ଜିରୁ ଆମେ ଯଦି ଚାଷ କରିବା ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ଷ ସାରା ଲାଭବାନ ହୋଇପାରିବା। ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲୁଗାଁ ଗ୍ରାମର ଚାଷୀ ଅମୂଲ୍ୟ କୁମାର ପ୍ରଧାନ ସେ ଟ୍ରାକ୍ଟରର ରକ୍ଷଣାବେକ୍ଷଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଇଞ୍ଜିନ୍ ଷ୍ଟାର୍ଟ କଲାବେଳେ ସବୁବେଳେ ମନେ ରଖିଥାନ୍ତୁ କି ଡ୍ରାଇଭର ସିଟ୍ରେ ହିଁ ବସି ଷ୍ଟାର୍ଟ କରିବେ। ଏଇଟା ହେଲା ଅନ୍, ନେକ୍ସଟ ଯେଉଁ ମୋଡ଼ିବା ଏଇଟା ହେଲା ଷ୍ଟାର୍ଟିଂ। ଅନ୍ରେ ଆମର ସବୁ ଲାଇଟ୍ ଆମେ ଦେଖିପାରିବା, ଯେମିତି ହେଡ୍ ଡିପର ହେଲା, ଇଣ୍ଡିକେଟର ହେଲା, ଲେଫ୍ଟ ଇଣ୍ଡିକେଟର। ଷ୍ଟାର୍ଟ କରିବା ପୂର୍ବରୁ ଦେଖିବେ କି ପ୍ରତ୍ୟେକ ଜିନିଷ ନ୍ୟୁଟ୍ରାଲ ପୋଜିସନ ଅଛି, ଯେମିତି ଗିଅର ଲିଭର ନ୍ୟୁଟ୍ରାଲ ଅଛି, ହାଇଡ୍ରୋଲିକ ଲିଭର ସବୁ ସେ ବି ନ୍ୟୁଟ୍ରାଲ ଅଛି, କ୍ଲଷ୍ଟର ମାନେ କ୍ଲଷ୍ଟର ୟୁନିଟ୍ରେ ସେ ମିଟର ଗେଜ୍ରେ ସବୁ ମିଟରର କଣ୍ଟା ସବୁ ଗ୍ରୀନ୍ ପଏଣ୍ଟରେ ରହୁଥିବ ହେଲା। ତାହେଲେ ଯଦି ସବୁ କଣ୍ଟା ଗ୍ରୀନ୍ ପଏଣ୍ଟରେ ରହୁଥିବ ତାହେଲେ ଆମେ ସବୁ ୟୁନିଟ୍ ଠିକ୍ଠାକ୍ ଅପରେଟ୍ କରୁଛୁ। ଯେମିତି ଆମର ମିଟର ବୋର୍ଡ଼ରେ ଆପଣ ଫୁଏଲ ମିଟର ଅଲରେଡ଼ି ଆପଣ ଚେକ୍ କରିସାରିଛନ୍ତି, ସିଏ ରହିଲା, ଆମିଟର ବା ବ୍ୟାଟେରୀ ମିଟର ରହିଲା, ଆୱାର ମିଟର ବା ଆର୍ପିଏମ୍ ମିଟର ରହିଲା। ଷ୍ଟାର୍ଟ କରି ଗୋଟେ ମିନିଟ୍ ଆପଣ ଛାଡ଼ିଦେବେ, ତାପରେ ଦେଖିବେ ଧୀରେ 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 ଏକ୍ସିଲେଟର ଦେବେ। ଗୋଟେ ମିନିଟ୍ ଛାଡ଼ିଦେବା ଦ୍ୱାରା ଆମର କ'ଣ ହୁଏ କି ଇଞ୍ଜିନ୍ ତା'ର ମିନିମମ୍ ଆର୍ପିଏମ୍ରେ ବୁଲିକି ସବୁ ଜାଗାକୁ ଲୁବ୍ରିକେସନ୍ ପହଞ୍ଚାଇ ଦିଏ, ତାପରେ ଆମେ ଯଦି ଏକ୍ସିଲେଟର ଦେବା ତାହେଲେ ଇଞ୍ଜିନର ଲାଷ୍ଟିଂ ଭଲ ହେବ। ତେଣୁ କଲ୍ଟିଭେଟର କେମିତି ଲାଗେ ମାନେ ଆଟାଚ୍ କେମିତି ହୁଏ ଆଉ ଖୋଲା ହୁଏ କେମିତି, ଆ ବିଷୟରେ ଆମେ କଥା ହେବା। କଲ୍ଟିଭେଟର ଲଗାଇବାକୁ ହେଲେ ପ୍ରଥମେ କଲ୍ଟିଭେଟର ଗୋଟେ ଜାଗାରେ ଅଛି, ଆମେ କ'ଣ କରିବା ଟ୍ରାକ୍ଟରକୁ ଧୀରେ ଧୀରେ ପଛୁଆ ନେଇକି କଲ୍ଟିଭେଟର ପାଖକୁ ନେବା। କଲ୍ଟିଭେଟର ଲଗାଇବା ପାଇଁକି ଆପଣ ପ୍ରଥମେ ବାଁ ଦିଗ ଲୋ ଲିଙ୍କ, ତାପରେ ଡାହାଣ ଦିଗ ଲୋ ଲିଙ୍କ, ତାପରେ ଟପ୍ ଲିଙ୍କ, ଏଇ ତିନିଟା ଫିଟିଂ କରାଯାଏ। ଆଉ ଖୋଲିବା ପାଇଁ ହେଲେ ଜଷ୍ଟ ଅପୋଜିଟ୍ ପ୍ରଥମେ ଟପ୍ ଲିଙ୍କ, ତାପରେ ଡାହାଣ ଯୁଗ ଲୋ ଲିଙ୍କ, ତାପରେ ବାନ୍ଧିବେ। ଏକ ଲିଙ୍କରେ ସାଧାରଣତଃ ତିନୋଟି ହୋଲ୍ ଅଛି, 1, 2, 3 କରିକି, ଇଏ ମାଟିର ଆପଣଙ୍କର ହାର୍ଡ଼ନେସ୍ ନେଇକି ରକ ଲିଙ୍କ ମାନେ ଲିଙ୍କର ହୋଲ୍କୁ ତା ଦେହରେ ଦିଆଯାଇଥାଏ। ଯଦି ଆପଣ ମାଟି ପୁରା ହାଲକା ବା ବାଲିଆ ମାଟି ଅଛି ତାହେଲେ ରକ ଲିଙ୍କର ଉପର ହୋଲ୍, ଯଦି ପୁରା ଟାଣ ମାଟି ଅଛି ତାହେଲେ ତଳ ହୋଲ୍, ଆଉ ଯଦି ମଧ୍ୟଧର ବା ନର୍ମାଲ୍ ମାଟି ଅଛି ତାହେଲେ ମଝି ହୋଲ୍ ୟୁଜ୍। ଏଇଟା କଲେ ଆପଣଙ୍କର ଠିକ୍ସେ ସେନ୍ସିଂ ହୋଇପାରିବ ହାଇଡ୍ରୋଲିକ୍ ଠିକ୍ସେ। ତାପରେ କଲ୍ଟିଭେଟର ପରେ ଆମେ ଏବେ କଥା ହେବା କି ରୋଟାଭେଟର ବିଷୟରେ। ଆପଣ ଜାଣିଛନ୍ତି ଯେମିତି ଆଜିକାଲି ଯୁଗ ହେଲା ରୋଟାଭେଟର ଯୁଗ, ରୋଟାଭେଟରରେ ଆମେ ଆଟ୍ ଏ ଟାଇମ୍ ଚାରିଟି କାମ କରିପାରୁଛେ, କଟିଂ କରୁଛେ, ମଲ୍ଚିଂ କରୁଛେ, ପଲଭରାଇଜିଂ କରୁଛେ ଆଉ ଲେବଲିଂ କରୁଛେ। ଏଇ ଚାରିଟା କାମ ଆଟ୍ ଏ ଟାଇମ୍ କରିପାରୁଛୁ, ତେଣୁ ଆଜିକା ଯୁଗରେ ଆମର ବହୁଳ ଭାବେ ରୋଟାଭେଟର ୟୁଜ୍ ହେଉଛି। ଏଇ ରୋଟାଭେଟର ଆମେ ଯଦି ସେଟିଂ କରିବା ରୋଟାଭେଟର ପାଇଁକି, ଯେମିତି କଲ୍ଟିଭେଟର ଆମେ ସେଟିଂ କରିଥିଲେ ଆଉ ରୋଟାଭେଟର ସେଟିଂରେ ହାଲକା ଫରକ ଅଛି। ସାଧାରଣତଃ ରୋଟାଭେଟର କ'ଣ କି ତାକୁ ନୋ ସେନ୍ସିଂ ଇମ୍ପ୍ଲିମେଣ୍ଟ, ସେଥିପାଇଁ ଆମେ ତାକୁ କୌଣସି ସେନ୍ସିଂ ଦରକାର ନାହିଁ। ରୋଟାଭେଟରକୁ ଆମେ ସାଧାରଣତଃ ଦୁଇଟାଯାକ ଲିଭରକୁ ଆଡ଼ଜଷ୍ଟ କରିକି ରଖିଦେବା, କୌଣସି ଲିଭର ୟୁଜ୍ ହେବନି ରୋଟାଭେଟରରେ। ଆଉ ତାପରେ ରୋଟାଭେଟର ଚଲାଇବା ପାଇଁକି ଗିଅର ଯେଉଁ ଚୁଜ୍ କରିବା ଆମେ, ଲୋ ଗିଅର,
लो दुई नंबर गियर चूज करवा जदि आपर जमी भल अच्छी माटी भी भल अच्छी लो तीन गियर भी यूज करपर आ रोटावेटर चलने साधारणतः आम गोटे कन्स्टांट आरपीएम दरकार जमी आम 550 आरपीएम रोटर को आमको मिलवापी हेले आम प्रत्येक इंजिन में तार 540 आरपीएम पाई गोटे फिक्स पोजिशन अच्छी से आरपीएम आपको रोटर स्पीड 540 पीटीओ स्पीड हेले रोटर स्पीड पाखापाखि 160-180 पाखापाखि मिल से स्पीड्रे रोटर जब चलला तो भल माटी काटिबो आउ भल गुंड करपर जो काम आमर अच्छी से काम सक्सेस हो पार एटा आडजस्ट कर सारापर हावा प्रेसर तो अलरेडी आम मेन्टेन करचे आ कल्टिवेटर चलिया को आमर हाइड्रोलिक ड्राफ्ट सेटिंग करिया जाए जोटा कि रेड लिभर हिसाब से सेटिंग कराव पड़ूल हाइड्रोलिक दुटा लिभर अच्छी ये कलाटा कौन कहते कलाटा हूँ पीसी माने पोजिशन कंट्रोल लिभर यहाँ है डीसी ड्राफ्ट कंट्रोल लिभर पोजिशन कंट्रोल लिभर आम कौन करा हाइड्रोलिक कौन से इम्प्लीमेंट को उठे पार गोटे जगह रखिपर आ पकई पार ड्राफ्ट कंट्रोल में केवल हम ड्राफ्ट आडजस्ट है आप आधे उठा पका हो पार कि आधे उठा पका कराए आपको ड्राफ्ट आडजस्ट कराए टॉपलिंग टॉपलिंग लगिकी आम कल्टिवेटर को ताको आडजस्ट करई नबा जेमती कि कल्टिवेटर समांतर रहिबो जमी सहित आपन को चलिया को हेला आळु को आपन कोन करियो रेड लिभर कल्टिवेटर उठाई देले आउ एक्सिलेटर आपन जेमती आमे आगुरा डिस्कशन करछे ट्रेनिंग सेक्शन ने के 12-14 आरपीएम बा 1200-1400 आरपीएम रे आमे हैंड एक्सिलेटर फिक्स कर देबा तापर एक नंबर हाई गियर लगे कि कल्टिवेटर चलेबा कल्टिवेटर चलेला बळे आमर रेड लिभर केमती बा ड्राफ्ट कंट्रोल केम सेटिंग हबो सेटा मु कहूची डीसी भाल आपनकर आधेरे जो क्यूआरसी सिस्टम अछि एटा हैला डीसी भाल आरे लिभर एठी रहला आधार ऑपरेटिंग करि परिबे टली उठै परिबे आ पकै परिबे एठी क्यूआरसी सिस्टम जो टली पाइप कनेक्शन देबे आगुर आमर सिस्टम रहउथला बा जो कोनोसी कंपनी रो सिस्टम रहउथला कि आमे थ्रेड टाइट करथले आ खोलुथले ता द्वारा जो टाइट ठीक से हेलानी ताले टली तो उठी जाउथला किंतु पड़ी पार नथला हैला एबे क्यूआरसी पूरा इजी हे गेला क्यूआरसी कोन कि कपलरटा को आगु देले आउ पाइपटा को इनलाइन रे रखिले तापर कपलर को छाड़ देले ऑटोमेटिकली लागि जाउ हैला इते पाइपटा को कनेक्शन देले छाड़ले तापर फुनी कपलर को छाड़ देले ऑटोमेटिकली लागि जाउ गियर दे देले एक्सेलेरेटर दे देले आउ रेड लिभर रे आपनकर कल्टिवेटर को उठे दैछे तापर इतले आमे गाड़ी चलाउचे से समय रे धीरे धीरे रेड लिभर को आगु को देले कल्टिवेटर माटी रे पड़िबो जेतले माटी पड़ियो फास्ट माटी काटे को आरंभ करिवो से समय रे आमे देखिबा जे आमर ठीक माटी लेवल रे काटुची तापर आमे सेठी फिक्स कर दबा से समय आमको आउ गोटे क्रॉस चेक करिया पड़े जे ड्राफ्ट सेटिंग ठीक हो कि ना तापाई कि आमर जो आरपीएम सेटिंग आम 1400 आरपीएम रखीचे कि 1300 आरपीएम करचे से ड्रॉप करिकी 100 आरपीएम भितरे ड्रॉप करिकी 1400 रखथिले 1300 आरपीएम जदि रहउची ताले ठीक सेटिंग हेच आ माटी भी ठीक काटुची ताले आमर ठीक से काटी जो कल्टिवेटर चास हे परियो जदि आम सबूक मेन्टेनान्स को सुरखुरी करवा मेन्टेनान्स जमी मुझे भाग भाग कहीदेली डेली छोट छोट जिनस चेक करवा सप्ताह को थे आउ टे बड़ जिनस चेक करवा आसक अधिका जदि तीन मस को थे जो आम रुटीन मेन्टेनान्स से समय बड़ बड़ कम करवा आम ट्राक्टर टी सुरखुरी चलो आउ ट्राक्टर दीर्घायु हम जहाँ कम तेल आपण मान निजर उन्नति करवा सहित समाज भी उन्नति हम आपस्या कि मतामत को आमर निश्लुक फोन ने निश्चय पचारंतु समय अपराह्न 4-5 और नंबर टी हेला 1800-419-2155 आज तो समय हो गलानी कल आमे पुणी आसिबु आ किछि नुआ तथ्य को सांगरे नै समय से सकाळ 5:30 रे से पर्यंत जाय विदाई दियंतु रहुचु नमस्कार।